ଇଏ ଆଇଆଇସି ପଇସା ପକେଇଛି ଗୋଟେ କେସ୍ ନୁହଁ ଆଜ୍ଞା, ଆମ ପୁରୁଣ୍ଡର ଗୋଟେ କେସ୍ କରିଛି। ଇଏ ପଇସା ପକେଇକି ଆଜି 4 ଦିନ ହେଲାଣି ଠାକୁର ପୂଜା ବନ୍ଦ, ଗ୍ରାମବାସୀ ଲୋକ ଖାଇବା ପିଇବା କରୁନାହାନ୍ତି, ମା ଝୁଅ ପଡ଼ିଛନ୍ତି, ସବୁ ବଜିଛି ଆଜ୍ଞା। କ'ଣ ଅସୁବିଧା ଆମେ କରୁଛୁ ସରକାର? କ'ଣ କହିବେ ନା? କ'ଣ ପାଇଁ ଏଭଳିଆ କାର୍ଯ୍ୟ କରୁଛି ସେ? ଆମକୁ ପ୍ରକୃତ ନ୍ୟାୟ ଦିଆଯାଉ।